ଆପଣମାନେ ଦେଖିଥିବେ ଯେ ଏବେ ଏବେ ଗାଁ ଗାଁରେ ବିଦ୍ୟୁତ କର୍ମଚାରୀ ବୁଲୁଛନ୍ତି। କେବଳ ଗାଁ ଗାଁରେ ନୁହଁ, ଏ ଘର ଘର ମଧ୍ୟ ବୁଲୁଛନ୍ତି। ଆଉ କିଛି କିଛି ଘରେ କହି ଯାଉଛନ୍ତି ଯେ ଆପଣଙ୍କ ମିଟର ଖରାପ ଅଛି। ଯେତେବେଳେ ଆସୁଛନ୍ତି ବିଲ୍ କାଟିବାକୁ, ଯୋଉ ମିଟର ବିଲ୍ ଦବାକୁ ଆସନ୍ତି, ସେତେବେଳେ ମାନେ ଯୋଉମାନଙ୍କର ପୁରୁଣା ମିଟର ବାକ୍ସ ଅଛି, ତାକୁ ଦେଖିକି ଏଇ କଥା କହିକି ଯାଉଛନ୍ତି ଯେ ଆପଣଙ୍କ ମିଟର ଖରାପ ଅଛି, ନୂଆ ମିଟର ବାକ୍ସ ଲାଗିବ। ମିଟର ଦାମ ପୁଣି କେତେ? 7,000 ଟଙ୍କା। ଏଠି ସବୁଠାରୁ ଚିନ୍ତାଜନକ କଥା ହେଲା ଯେ ମିଟର ବାକ୍ସ କେମିତି ଖରାପ ହେଲା, ସେ କଥାକୁ ବି କହୁନାହାନ୍ତି ଏମାନେ। ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ମାନେ ଗାଁ ଗାଁ ବା ଘର ଘରେ ବୁଲୁଛନ୍ତି ଯେ ମିଟର ବାକ୍ସ ଖରାପ ଅଛି କହୁଛନ୍ତି, ଚେଞ୍ଜ ହବ, କିନ୍ତୁ ଆଜ୍ଞା କେମିତି ଖରାପ ହେଉଛି କହୁନାହାନ୍ତି। ଠିକ ଅଛି, ଜଣେ ଉପଭୋକ୍ତା ଯଦି 7,000 ଖର୍ଚ୍ଚ କରି ସ୍ମାର୍ଟ ମିଟର ଲଗାଇବ, ଯାହା ବିଷୟରେ ତାଙ୍କୁ କିଛି ଜଣା ନାହିଁ, ସେ କାହିଁକି ଖର୍ଚ୍ଚ କରିବ? ଆଉ ହଁ, ଏ ସମସ୍ତଙ୍କ ଘରେ ଏକା ସାଙ୍ଗେ କହୁନାହାନ୍ତି, ମାନେ କିଛି କିଛି ଘର ଘର ଛାଡିକି କହୁଛନ୍ତି। ଯାହା ଲାଗୁଛି, ଏ ଗୋଟେ ବଡ ସ୍କାମ ଭଳି ଲାଗୁଛି। କାରଣ ଏ ବିଷୟରେ ଉପଭୋକ୍ତାଙ୍କୁ ଆଗୁଆ ସଚେତନ କରାଯାଇ ନାହିଁ। ଏବେ ଗୋଟାଏ ପର୍ଯ୍ୟାୟ ଚାଲିଛି କହୁଛନ୍ତି, ଆଉ ଆଗକୁ ଆଉ ଗୋଟାଏ ପାଳି ପଡିବ। ସମସ୍ତଙ୍କୁ ସ୍ମାର୍ଟ ମିଟର ଲଗାଇବାକୁ ପଡିବ ବୋଲି ସମସ୍ତଙ୍କୁ ଏଇ ସମାନ କଥା କୁହାଯାଉଛି। କାହିଁକି ଏମିତି କରାଯାଉଛି? ଯଦି ସ୍ମାର୍ଟ ମିଟର ଲଗାଇବା ଉପଭୋକ୍ତାଙ୍କ ପାଇଁ ଭଲ ଆଉ ସହଜ, ତାହେଲେ ଏକା ସାଙ୍ଗରେ ସବୁ ସ୍ଥାନରେ କଣ ପାଇଁ ଲଗାଯାଉ ନାହିଁ? ଭଲ ମିଟରକୁ ଖରାପ କରି ସ୍ମାର୍ଟ ମିଟର ଲଗାଯାଉଛି। ଆଜ୍ଞା, ଯଦି ଏ କଥାକୁ ଟାଟା ପାୱାର ବିଭାଗ ମିଥ୍ୟା କହି ଖଣ୍ଡନ କରୁଛନ୍ତି, ତାହେଲେ ସବୁ ଜାଗାରେ ଫ୍ରିରେ ଲଗାଯାଉ। ଜଣେ ଉପଭୋକ୍ତା ଖାଲିଟାରେ କାହିଁକି 7,000 ଟଙ୍କା ଖର୍ଚ୍ଚ କରିବ? ଯଦି ବିଭାଗ ପରିବର୍ତ୍ତନ ଚାହୁଁଛି, ତାହେଲେ ଲୋକଙ୍କର ସୁବିଧା ପାଇଁ କାମ କରନ୍ତୁ, ନାଇଁ କି ଏମିତି ଲୁଟିବା ପାଇଁ। ଯଦି ସ୍ମାର୍ଟ ମିଟର ଲଗେଇଲେ ଲୋକଙ୍କ ସୁବିଧା ହଉଛି, ତାହେଲେ ଏମିତି ଆୱାରନେସ୍ ପ୍ରୋଗ୍ରାମ କରି ବା ସଚେତନତା କାର୍ଯ୍ୟକ୍ରମ କରି ଲୋକଙ୍କୁ ସଚେତନ କରାଯାଉ ଯେ ପୂର୍ବ ମିଟର ଖରାପ ରହୁଛି, ଆପଣ ଏଇ ମିଟର ଦ୍ଵାରା ଲଗାନ୍ତୁ। ଆଉ ହଁ, ଇଏ ବି ଗୋଟେ ମଧ୍ୟ ବଡ ସମସ୍ୟା। ଏପଟେ ପ୍ରଥମେ 300 ୟୁନିଟ ମାଗଣା ଦେବେ କହିଲେ, ଆଉ ଏବେ ଦର ବଢାଉଛନ୍ତି। ଆଉ କମିବନି ବିଜୁଳି ବିଲ୍। ଏଥର ପ୍ରତି ମାସରେ 500 ଟଙ୍କା ଦେବେ। ପ୍ରତି ମାସରେ 500 ଟଙ୍କା ଦେବେ। କିଏ କହୁଛନ୍ତି ନା ସମସ୍ତଙ୍କର ବିଜୁଳି ବିଲ୍ 500 ଟଙ୍କା ଆସିବ, ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ସ୍ମାର୍ଟ ମିଟର ଲଗାଇବେ। ସ୍ମାର୍ଟ ମିଟର ଲଗାଇବେ, 500 ଟଙ୍କା ବିଜୁଳି ଆସିବ। ଆରେ, ଯୋଉ ସ୍ମାର୍ଟ ମିଟରକୁ ନେଇ ବିବାଦ ହେଉଥିଲା, ଟାଟା ପାୱାର ବିରୋଧରେ ଯୋଉ ମନ୍ତ୍ରୀ ପୂର୍ବରୁ ଗର୍ଜୁଥିଲେ, ଏବେ ସେ ନିଜେ ଏଇଭଳି ନିର୍ଦ୍ଦେଶ ଦେଉଛନ୍ତି ଆଜ୍ଞା। ତାହେଲେ କିଛି ଦିନ ପୂର୍ବରୁ ଏକ ଦୃଶ୍ୟ ଆପଣ ମାନେ ସମସ୍ତେ ଦେଖିଥିବେ, କିପରି ଲୋକମାନେ ନିଜ ନିଜର ଇଲେକ୍ଟ୍ରିକ ମିଟର ଆଣି ରାସ୍ତାରେ ଫୋପାଡୁଥିଲେ। ସେମାନଙ୍କର ଅଭିଯୋଗ ଥିଲା, ଏ ମିଟର ଲଗେଇଲା ପରେ ବିଜୁଳି ବିଲ୍ ବଢି ବଢି ଚାଲିଛି। ଆଜ୍ଞା, ପୂର୍ବରୁ ଟାଟା ପାୱାର ନେବା ପରଠୁ ଏପରି ହେଉଛି, ଯାହା ଅଭିଯୋଗ ଆସୁଛି, ଆମ ମାନଙ୍କର ନୁହଁ। ଆପଣ ମାନେ ନ୍ୟୁଜ ତ ଦେଖୁଛନ୍ତି, ଜାଣିଥିବେ। ତାହେଲେ ଯୋଉ ହଜାର ହଜାର ମିଟର ବାକ୍ସ ଲୋକମାନେ ରାସ୍ତାରେ କଚାଡି ଭାଙ୍ଗୁଥିଲେ, ଟାଟା ପାୱାର ଅଫିସ ମଧ୍ୟ ଘେରାଉଥିଲେ, ଏକଥା ବି ଜାଣି ରଖନ୍ତୁ, ଆଗକୁ ଫୋନ ରିଚାର୍ଜ କଲା ପରି ଦେବାକୁ ପଡିବ ବିଜୁଳି ବିଲ୍। ତାହେଲେ ଯେତିକି ଦେବେ ସେତିକି ଜାଳିବେ। ଏଇଠି ଗୋଟେ ପ୍ରଶ୍ନ ମୋ ମନକୁ ଉଙ୍କି ମାରୁଛି ଆଜ୍ଞା। ଇଏ ବିଜୁଳି ତ ସମସ୍ତେ ଜାଳୁଛନ୍ତି, ଏଇ ଯୋଉ ଗରିବ ଗୁରୁବା ଲୋକ ଅଛନ୍ତି, ଯୋଉମାନେ ଅଳ୍ପ ବହୁତ ପଢିଛନ୍ତି, ସେମାନେ ମୋବାଇଲ ମାଧ୍ୟମରେ କେମିତି ଦେବେ? ସେମାନଙ୍କ ରିଚାର୍ଜ ସେମାନଙ୍କର ଛୁଆ ପିଲା କରୁଛନ୍ତି, ଆଉ ସେମାନେ ବିଜୁଳି ବିଲ୍ କେମିତି ଭରିବେ? ରିଚାର୍ଜ ସରିଲା ପରେ ଆପେ ଆପେ ଲାଇନ କଟିଯିବ। ଯଦି ଆପଣ ଠିକ ଟାଇମରେ ରିଚାର୍ଜ କରିବେନି, ତାହେଲେ ରିଚାର୍ଜ ରହିବନି, ଭ୍ୟାଲିଡିଟି ପଳେଇବ, ତ ଲାଇନ କଟିଯିବ, ଅନ୍ଧାରରେ ରହିବେ। ତାହେଲେ ଠକାମିର ନୂଆ ତରିକା ଆରମ୍ଭ ହେବ, ଆଉ ଲୋକେ କିଛି କରିପାରିବେନି ଆଜ୍ଞା। ଉପଭୋକ୍ତା ମାନେ କିଛି କରିପାରିବେନି। ଇଏ ଟାଟା ପାୱାର ର ଗୋଟେ ସୁବିଧା ହେଇଗଲା ଯେ ସବୁ ଡିଜିଟାଲି ହେଉଛି କହି ଆମେ କିଛି କରୁନା କହି ବିଭାଗ ଖସିଯିବ। ଆପଣ ମାନେ ଏବେ ବିଚାର କରନ୍ତୁ ଯେ ସ୍ମାର୍ଟ ମିଟର ଲଗାଇବା କେତେ ଉଚିତ, କେତେ ଯୁକ୍ତିଯୁକ୍ତ।